Hello everyone, welcome to Spice and Smile. ଆଜି ଆମେ ବନେଇବା ବାଇଗଣ ମସଲା। ଏଥିପାଇଁ ମୁଁ ଦୁଇଟି ବାଇଗଣ ନେଇଛି। ଏମିତିରେ ବାଇଗଣ ବହୁତ ଲୋକ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ମୁଁ ସିଓର ଯେ ଏଇ ରେସିପିଟି ଦେଖିବା ପରେ ବହୁତ ଜଣ ଯେଉଁମାନେ ଖାଉନାହାନ୍ତି, ସେମାନଙ୍କୁ ବି ବହୁତ ପସନ୍ଦ ଆସିଯିବ ଏ ବାଇଗଣ ରେସିପିଟି। ତ ମୁଁ ଏମିତି ହିଁ କିଛି କାଟି ନେଇଥିଲି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ଟିକେ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଗ୍ୟାସ୍ରେ ଗୋଟେ ତାୱା ବସେଇକି ସେଥିରେ କିଛି ତେଲ ଦେଇକି ଏ ବାଇଗଣ ଗୁଡ଼ିକ ସବୁ ଦେଇଦେବି। ତାପରେ ୟାକୁ ସବୁ ଦେଇକି ଟିକେ କଭର୍ କରିଦେବି। ଏବେ ବାଇଗଣର ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ୟାକୁ ଟିକେ ଆମେ ଓଲଟେଇ ନେବା। ତ ଏବେ ବାଇଗଣ ଗୁଡ଼ିକ ସବୁ ଭଜା ହେଇଗଲାଣି, ୟାକୁ କାଢ଼ି ନେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଆଡ଼୍ କରିଦେବି। ତାପରେ ତେଜପତ୍ର, ଗୋଟା ଜିରା, କଞ୍ଚା କଟା ଲଙ୍କା, ଛେଚା ରସୁଣ ଆଉ କଟା ପିଆଜକୁ ଦେଇକି ଭଲ ଭାବରେ ମିକ୍ସ କରିନେବି। ତାପରେ ବେସିକ୍ ମସଲା ଗୁଡ଼ିକ ଦେଇକି ଆଉ ଟିକେ ଗୋଳେଇ ନେବି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ଏବେ ଅଦା, ଟମାଟୋ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ତାକୁ ଏଇଠି ଦେଇଦେଉଛି। ତାପରେ ଆକୁ ଟିକେ ଗୋଳେଇକି ଟିକେ ପାଣି ଦେଇଦେବି ଆଉ କଭର୍ କରି ଛାଡ଼ିଦେବି ଟିକେ ଟାଇମ୍ କୁକ୍ ହେବା ପାଇଁ। ଏବେ ମସଲା ଟିକେ କଷି ହେଇଗଲାଣି, ତେଲ ଗୁଡ଼ିକ ପୁରା ଉପରକୁ ଛାଡ଼ିଦେଲାଣି। ତ ଏବେ ଏଇଠି ମୁଁ ବାଇଗଣ ଗୁଡ଼ିକ ଦେଇକି ଭଲ ଭାବରେ ମିକ୍ସ କରିନେବି। ଏ ତରକାରୀରେ ତ ମୋତେ ଝୋଳ ରଖିବାର ନାହିଁ, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି ଏଥିରେ। ଏବେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିକି କଭର୍ କରିକି ଟିକେ ଛାଡ଼ିଦେବି। 5-7 ମିନିଟ୍ ଫୁଟି ସାରିଲା ପରେ ଆମ ତରକାରୀଟି ଏଇଠି ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବି। ଆଜି ଆମର ବନିଥିଲା ଜିରା ରାଇସ୍, ତା ସହିତ ଏଇ ବାଇଗଣ ମସଲାର କମ୍ବିନେସନ୍ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।